ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ ଆପଣମାନଙ୍କର ସହଜ ଭାବରେ ମନେ ରଖିବା ଉଦ୍ଦେଶ୍ୟରେ ଭୌମକର ରୁଲ ଇନ୍ ଓଡ଼ିଶାକୁ ଟେବଲ୍ ମାଧ୍ୟମରେ ମୁଁ ସଜେଇ ଦେଇଛି ପିଲାମାନେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଯେଉଁ ଅଧ୍ୟୟନ କରିଥିଲେ ତାକୁ ମଧ୍ୟ ଟେବଲ୍ ବା କାରରେ ଆମେ ସଜେଇ ରଖିବା ସହଜ ମାଧ୍ୟମରେ ମନେ ରହିବ ପିଲାମାନେ ଚାଟ ଡାଇଗ୍ରାମ୍ ଆଉ ଟେବଲ୍ ଆମକୁ ସହଜ ଭାବରେ ମନେ ରଖିବା ପାଇଁ ସହାୟକ ହେବ ମନେ ରଖନ୍ତୁ ଏସବୁ ମାଧ୍ୟମ କରିବାର ଉଦ୍ଦେଶ୍ୟ ହୋଇକି ଯେ ଗୋଟିଏ ମାଧ୍ୟମରେ ଅଧ୍ୟୟନ କଲାପରେ ଦ୍ୱିତୀୟ ମାଧ୍ୟମଟିକୁ ଆମକୁ ପୁଣି ଅଭ୍ୟାସ କରିବା ସମୟରେ ରିଭିଜନ କରିବା ସମୟରେ ଏହାକୁ ଦେଖିନେବା ଯାହାକି ଆମର ପରୀକ୍ଷା ପୂର୍ବରୁ ବାରମ୍ବାର ପ୍ରସ୍ତୁତି ପ୍ରଣାଳୀ ଏସବୁ ଯାହାକି ଆମକୁ ପରୀକ୍ଷାରେ ସଫଳତା କରିବ ବୋଲି ମୋର ଆଶା ଏବଂ ଏଇ ଟେବଲ୍ରେ ରହିଅଛି ରାଜାମାନଙ୍କର ସିରିଏଲ ନମ୍ବର ଏବଂ ରାଜା ଆଉ ରାଣୀଙ୍କର ନାମ ଏବଂ କେଉଁ ମସିହାରେ ଶାସନ କରୁଥିଲେ ସେଇମାନେ କ'ଣ ଗ୍ରାଣ୍ଟ କରିଥିଲେ କୋବର ପ୍ରାଣ୍ଟ କି ଭୂ ଗ୍ରାଣ୍ଟ କ'ଣ କରିଥିଲେ ଏବଂ ସେମାନଙ୍କ ସମୟରେ କେଉଁ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିଲା ଗୋଟିଏ ଚାର୍ଟରେ ସମ୍ପୂର୍ଣ୍ଣ ଭୌମକର ଆପଣମାନେ ପାଇଯିବେ ଆଜିର ପ୍ରୟାସ ଏହା ଛୋଟିଆ କଥାଟି କହି ରଖି ପିଲାମାନେ ପ୍ରସ୍ତୁତି ଆହୁରି ଜୋରଦାର କରନ୍ତୁ ହୁଏତ ପରୀକ୍ଷା ସମୟ ଆହୁରି ନିକଟତର ହେଲାଣି ଆମମାନେ ଯେତେ ପ୍ରୟାସ କରିବା ସଫଳତା ସେତେ ଅଞ୍ଚଳ ଆମ ପାଖରେ ପହଞ୍ଚିବ ଯେଉଁ ବୌମଙ୍କର ମାନଙ୍କର ଟେବୁଲ୍ ଚାର୍ଟରେ ହେଲା ପ୍ରଥମ ରାଜା ହେଲେ କ୍ଷେବଙ୍କର ଦେବ ଯାହାଙ୍କର ଅନ୍ୟ ଯାହାଙ୍କର ରାଣୀ ହେଉଛନ୍ତି ବସା ଦେବୀ କ୍ଷମଙ୍କର ଦେବଙ୍କ ରାଣୀ ହେଉଛନ୍ତି ବସ୍ୟା ଦେବୀ କେବଙ୍କର ଦେବଙ୍କର କୌଣସି ମସିହା ଜଣାପଡ଼ୁନାହିଁ କୌଣସି ପୁସ୍ତକରେ ଦେଇନାହିଁ ଦ୍ୱିତୀୟ ରାଜାଟି ହେଲେ ଶିବକର ଦେବ ଶିବକର ଦେବ ହେଉଛନ୍ତି ତାଙ୍କର ଅନ୍ୟ ନାମ ହେଉଛନ୍ତି ଉର୍ବତ ସିଂହ ଏବଂ ତାଙ୍କର ରାଣୀକରା ହେଉଛନ୍ତି ଜୟବଲ୍ଲଭୀ ଦେବୀ ଶିବକର ଦେବ ଗଙ୍ଗରା ବଙ୍ଗର ରାଜା ଗୌଡ଼ ରାଜାଙ୍କୁ ପରାଜୟ କରି ସେ ଜୟବଲ୍ଲଭୀ ଦେବୀଙ୍କୁ ନେଇକି ଆସିଥିଲେ ବିଜୟର ଧ୍ୱଜା ହିସାବରେ ଏବଂ ତାଙ୍କୁ ସେ ବିବାହ ମଧ୍ୟ କରିଥିଲେ ଶିବଗରଦେବଙ୍କର ଶାସନ ସମୟଟି ସାତଶହ ଛତିଶ ଟୁ ସାତଶହ ଅଶୀ ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥିଲା କିନ୍ତୁ ହରିହର ପୁସ୍ତକ ହରିହର ପଣ୍ଡା ପୁସ୍ତକରେ ଦେଇଅଛି ସାତଶହ ତେୟାଅଶୀ ଖ୍ରୀଷ୍ଟାବ୍ଦ କେଉଁ କେଉଁ ପୁସ୍ତକରେ ଅଲଗା ତାରିଖ ଦେଇଛି କିଛି ବ୍ୟସ୍ତ ହେବନି ସେଗୁଡ଼ାକ ପଚାରିବନି ଯେଉଁଗୁଡ଼ାକ ଅବିବାଦରେ ରହିଅଛି ସେଗୁଡ଼ିକ ପରୀକ୍ଷାରେ ଆସିବ ନାହିଁ କିନ୍ତୁ ଶିବକର ଦେବଙ୍କ ପ୍ରଥମ ସମୟରେ ଭୌମ ସମ୍ବତ ଆରମ୍ଭ ହେଲା ପିଲାମାନେ ଭୌମ ସମ୍ବତର ଅର୍ଥ ହେଲା ଭୌମ କ୍ୟାଲେଣ୍ଡର ଶିବଗରଦେବଙ୍କ ସମୟରେ ଭୌମ କ୍ୟାଲେଣ୍ଡରଟି ଆରମ୍ଭ କଲା ଏହିସବୁ ବିବରଣୀ ଆମକୁ ଜଣାପଡ଼ୁଛି ତାଙ୍କ ସମୟରେ ଶିବଗରଦେବଙ୍କ ସମୟରେ ହେଇଥିଲା ପିଲାମାନେ ଗ୍ରାଣ୍ଡସ୍ ନେଉଳପୁର ଇନ୍ଷ୍ଟିକ୍ୟୁପସନ୍ ତାଲଚର ପ୍ଲେଟ ମନେ ରଖନ୍ତୁ ଭୌମକର ଶାସକ ଶିବକର ଦେବ ପ୍ରଥମଙ୍କ ସମୟରେ ନେଉଳପୁର ଇନଷ୍ଟିକ୍ରୁପସନ୍ ଏବଂ ତାଲଚେର ପ୍ଲେଟ୍ ହେଇଥିଲା ଗୋଟିଏ ରାଜାଙ୍କର ଦୁଇଟି ପିଲାମାନେ ମନେ ରଖନ୍ତୁ ଏଇଟା ସହଜ ମାଧ୍ୟମରେ ମନେ ରହିବ ପିଲାମାନେ ତାପରେ ଆମେ ଅଧ୍ୟୟନ କରିବା ପିଲାମାନେ ତୃତୀୟ ରାଜା ଏହି ତୃତୀୟ ରାଜା ଯେଉଁ ହେଉଛନ୍ତି ପିଲାମାନେ ଏ ହେଉଛନ୍ତି ଶୁଭ କରଦେବ ଶୁଭ କରଦେବ ପ୍ରଥମ ଯାହାଙ୍କ ରାଣୀଙ୍କ ନାଁ ହେଉଛି ମହାଦେବୀ ଶୁଭ କର ଦେବ ପ୍ରଥମ ସାତଶହ ଅଶୀ ଖ୍ରୀଷ୍ଟାବ୍ଦ ଠାରୁ ଆଠଶହ ପ୍ରାୟତଃ କୋଡ଼ିଏ ବର୍ଷ ଶାସନ କରିଛନ୍ତି ପିଲାମାନେ ତାଙ୍କର ଶାସନ ସମୟର ବିବରଣୀ ନେଉଳପୁର କୋପର ପ୍ଲେଟ୍ରେ ଲେଖାଯାଇଛି ଏବଂ ମହାଦେବେଶ୍ୱର ଶିବ ମନ୍ଦିର ଏଟ୍ ବିରଜା ବାଇ କୁଇନ୍ ମହାଦେବୀ ଶୁଭକର ଦେବ ପ୍ରଥମଙ୍କର ରାଣୀ ମହାଦେବୀ ବିରଜା ଠାରେ ମହାଦେବେଶ୍ୱର ଶିବ ମନ୍ଦିର ନିର୍ମାଣ କରିଛନ୍ତି এইটো ক'ত জনা পুৰি আমু মেনচন ই হামেশ্বৰ টেম্পল অফ যাযপুৰ ইন চিপন হিন্দোল প্লেট হামেশ্বৰ মন্দিৰ শি লেখু আমাক জনা পিছপৰ মাধৱেশ্বৰ শিৱ মন্দিৰ বিৰজাৰ নিৰ্ণ কৰি কুইন মহাদেৱ হিন্দোল প্লেণ্ট বৰণী প্ৰকাশ কৰোঁ ଶୁଭ କରଦେବ ପ୍ରଥମଙ୍କ ବିଷୟରେ ସେ ଥିଲେ ତୃତୀୟ ରାଜା ଚତୁର୍ଥ ରାଜା ଦେଖିବେ ପିଲାମାନେ ଶିବ କରଦେବ ଦ୍ୱିତୀୟ ଶିବ କରଦେବ ଦ୍ୱିତୀୟଙ୍କର ଦେଖନ୍ତୁ ପିଲାମାନେ ପ୍ରଥମେ ଶିବ କରଦେବ ପ୍ରଥମ ଆସିଲେ ମଝିରେ ରହିଛନ୍ତି ଶୁଭ କରଦେବ ପ୍ରଥମ ତାପରେ ଆସିଗଲେ ଶିବକର ଦେବ ଦ୍ୱିତୀୟ ତାଙ୍କ ରାଣୀଙ୍କ ନାଁ ହେଉଛି ମୋହିନୀ ଦେବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୋହିନୀ ଦେବୀ ଶିବ କରଦେବ ଦ୍ୱିତୀୟ ପ୍ରାୟତଃ ଆଠଶହରୁ ଆଠଶହ କୋଡ଼ିଏ କୋଡ଼ିଏ ବର୍ଷ ଶାସନ କରିଛନ୍ତି ତାଙ୍କ ଶାସନ ସମୟରେ ଗ୍ରାଣ୍ଡ ହୋଇଥିଲା ଚଉରାଅଶୀ ପ୍ଲେଟ ଏଇଥିରେ ଲେଖାଯାଇଛି ଯେ ଶିବଗର ଦେବ ଦ୍ୱିତୀୟ ନିଜକୁ ଉତ୍କଳର ରାଜା ବୋଲି କହିଛନ୍ତି ଯେଉଁ ଉତ୍କଳ ନାଁକୁ ନେଇକରି ଆମେ ଆଜି ଗୌରବ ସେଇଠି ପ୍ରଥମ ଥର ମେନ୍ସନ୍ କରିଛନ୍ତି ଯେ ମୁଁ ଉତ୍କଳର ରାଜା ଶିବଗର ଦ୍ୱିତୀୟ ରାଜାଙ୍କର ରାଣୀ ମୋହିନୀ ଦେବୀ মোহন টেম্পল নির্মাণ করছেন ভুবনেশ্বরের মোহিনী টেম্পল কো নির্মাণ করছেন এবে পর্যন্ত মধ্যে প্রসিদ্ধ পিলা মানে পর্যটন স্থানের গুরুত্বপূর্ণ স্থান মোহনী মন্দির তন্ত্রশাস্ত্র প্রসিদ্ধ ইতিহাসের পিলা মানে তাপরে আসিগুলো পিলা মানে পঞ্চম শান্তিকর দেব প্রথম যা কর্ম গায়ড়া প্রথম তাঁর রাণীক না ଗୋସ୍ୱାଭିମାନୀ ଦେବୀ ପ୍ରଥମ ଗୋସ୍ୱାଭିମାନୀ ଦେବୀ ଏବଂ ରାଣୀଙ୍କର ଅନ୍ୟ ନାମ ଥିଲା ମଧ୍ୟ ତ୍ରିଭୁବନ ମହାଦେବୀ ପ୍ରଥମ ଗୋ ଗୋସ୍ୱାଭିମାନୀ ଦେବୀଙ୍କର ଅନ୍ୟ ନାମ ହେଉଛି ତ୍ରିଭୁବନ ଦେବୀ ପ୍ରଥମ ମନେ ରଖନ୍ତୁ ଶାନ୍ତିଗର ଦେବ ପ୍ରଥମ ଆଠଶହ କୋଡ଼ିଏରୁ ଆଠଶହ ପଇଁତିରିଶ ପନ୍ଦର ବର୍ଷ ଶାସନ କରିଥିଲେ ତାଙ୍କ ସମୟରେ କୌଣସି ମନ୍ଦିର କି କୋପର ପ୍ଲେଟ୍ କି ଗ୍ରାଣ୍ଟ କିଛି ମିଳିନଥିଲେ ନେକ୍ସଟ ହେଉଛି ପିଲାମାନେ ଷଷ୍ଠ ନମ୍ବର ଶୁଭକର ଦେବ ଦ୍ୱିତୀୟ ଶୁଭକର ଦେବ ଦ୍ୱିତୀୟ ଯେଉଁ ଅଛନ୍ତି ସେ ଆଠଶହ ପଇଁତିରିଶରୁ ଆଠଶହ ଅଠତିରିଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ତିନି ବର୍ଷ ତାଙ୍କ ଶାସନ ସମୟରେ ତେରୁଣ୍ଡିଆ କୋପର ପ୍ଲେଟ୍ ସେ ଦାନ କରିଥିଲେ ତେରୁଣ୍ଡିଆ କୋପର ପ୍ଲେଟ ନେକ୍ସଟ ସାତ ନମ୍ବର ଶୁଭକର ଦେବ ତୃତୀୟ ଯାହାଙ୍କର ଅନ୍ୟ ନାମ ହେଉଛନ୍ତି କୁସୁମହରା ପ୍ରଥମ ଆଠଶହ ଅଠତିରିଶରୁ ଆଠଶହ ପଇଁଚାଳିଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ହିନ୍ଦୋଳ ଚାର୍ଟେର ଏଟ୍ ଧରାକୁଟୋ ପ୍ଲେଟ୍ ଆଙ୍କ ସମୟରେ ଦୁଇ ଗୋଟିଏ ଦାନ ହୋଇଥିଲା ହିନ୍ଦୋଳ ଚାର୍ଟେର ଧରାକୁଟ ପ୍ଲେଟ ପୁଣି ମନ୍ଦିର ଏଟ୍ ୟୁଭନ୍ଗୁଲ ପାଟିକା ପୁଣିତେଶ୍ୱର ମନ୍ଦିର ଶୁଭଗର ଦେବ ତୃତୀୟଙ୍କର ସମୟରେ ତିଆରି ହୋଇଥିଲା ୟୁଭଙ୍ଗୁଲା ପାଟିକା ଠାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ପୁଲିନ୍ଦେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରାୟ ପରୀକ୍ଷାରେ ଆସେ ସେ ହେଉଛନ୍ତି ଶୁଭକର ଦେବ ତୃତୀୟ ଶୁଭକର ଦେବତୃତୀୟଙ୍କର ସମୟରେ ହିନ୍ଦୋଲ ଚାରିଟାରେ ଧରାକୁଟ ପ୍ଲେଟ୍ ସେ ଦାନ କରିଥିଲେ ବର୍ତ୍ତମାନ ଦେଖିବା ଅଷ୍ଟମ ନ୍ରିଭୁବନ ମହାଦେବୀ ଫାଷ୍ଟ ତ୍ରିଭୁବନ ମହାଦେବୀ ପ୍ରଥମ ହେଉଛନ୍ତି ଶାନ୍ତିକର ଦେବ ପ୍ରଥମଙ୍କର ରାଣୀ ଯାହାଙ୍କର ନାଁ ହେଉଛି ଗୋସାଭିଆଲୀ ଦେବୀ ସେ ହେଉଛନ୍ତି ମଦର ଅଫ୍ ଶୁଭକର ଦେବ ଥାର୍ଡ଼ ଶୁଭକର ଦେବ ଯେଉଁ ସପ୍ତମ ରାଜା ଥିଲେ ତାଙ୍କର ସେ ମାତା ଏବଂ ୱାଇଫ୍ ଅଫ୍ ଶାନ୍ତିକର ଦେବ ପ୍ରଥମ ଶାନ୍ତିକର ଦେବ ପ୍ରଥମଙ୍କର ସେ ହେଉଛନ୍ତି ସ୍ତ୍ରୀ ସେ ଶାସନ କାର୍ଯ୍ୟରେ କ୍ଷମତାରେ ବସିଥିଲେ ପିଲାମାନେ ଯିଏକି ଆଠଶହ ପଇଁଚାଳିଶ ଠାରୁ ଆଠଶହ ପଚାଶ ପ୍ରାୟ ପାଞ୍ଚ ବର୍ଷ ଶାସନ କରିଥିଲେ ତାଙ୍କ ଶାସନ ସମୟରେ ବୌଦ୍ଧ ଏଠି ଢେଙ୍କାନାଳ ପ୍ଲେଟ୍ ଦାନ କରାଯାଇଥିଲା তালচের কোপল প্লেট সে শেষ নাগ তাচের কোপোল প্লেট তাহার হয়েছিল যে কি ত্রিভুবন মহাদেবী প্রথম গোসাভিবেনী দেবী নিজক শেষ নাগর ঘোষণা করে শেষ নাগর অর্থর পিলা মানে যে কৃষ্ণকর নগসাপ কালীদলন যে ন তারা শেষ নাগ নিজক সে শেষ নাগুলি ঘোষণা করে তাপরে আমি দেখ পিল নবম রাজা ସେ ହେଉଛନ୍ତି ଶାନ୍ତିକର ଦେବ ଦ୍ୱିତୀୟ ଯାହାଙ୍କର ରାଣୀ ଥିଲେ ହୀରା ମହାଦେବ ଶାନ୍ତିକର ଦ୍ୱିତୀୟଙ୍କର ଶାସନ ସମୟ ଥିଲା ଆଠଶହ ପଚାଶଟାରୁ ଆଠଶହ ପଞ୍ଚଷଠି ଏବଂ ତାପରେ ନବ ଦଶମ ନବ ରାଜା ଥିଲେ ଶାନ୍ତିକର ଦେବ ସମୟରେ କିଛି କୋପର ପ୍ଲେଟ୍ ମିଳିନାହିଁ କି କୌଣସି ମନ୍ଦିର ହୋଇନାହିଁ ଦଶମ ନବ ରାଜା ଥିଲେ ଶୁଭକର ଦେବ ଚତୁର୍ଥ ଶିବକର ଦେବ ଚତୁର୍ଥଙ୍କ ଶାସନ ସମୟ ଥିଲା ଆଠଶହ ପଞ୍ଚଷଠି ଠାରୁ ଆଠଶହ ବୟାଅଶୀ ଖ୍ରୀଷ୍ଟାବ୍ଦ ତାଙ୍କ ସମୟରେ ମଧ୍ୟ କିଛି ମିଳିନାହିଁ କୋବର ବ୍ଲେଟକି ମନ୍ଦିର ଏଗାର ନମ୍ବରରେ ଆସିଲେ ଶିବକର ଦେବ ତୃତୀୟ ଆଠଶହ ବୟାଅଶୀଠାରୁ ଆଠଶହ ନବେ ଆଠ ବର୍ଷ ଶାସନ କରିଛନ୍ତି ତାଙ୍କ ସମୟରେ ସେ ତାଲଚର ଚାର୍ଟର ଘୋଷଣା କରିଛନ୍ତି ବାର ନମ୍ବର ବର୍ଷରେ ଆସିଲେ ପୃଥିବୀ ମହାଦେବୀ ପୃଥିବୀ ମହାଦେବୀଙ୍କର ଅନ୍ୟ ନାମ ହେଉଛନ୍ତି ତ୍ରିଭୁବନ ମହାଦେବୀ ଦ୍ୱିତୀୟ যে কি জন্মজয় প্রথম শুভবংশী রাজা জন্মজয় প্রথম কন্যা এবং ভৌবর রাজা শুভকর দেব চতুর্থকর সে রাণী আঠশ নবে মসহা ঠার ছ বর্ষ সে শাসন করছেন তা শাসন সময় বৌদ্ধ চ্যাপ্টার ঘোষণা করে এটা হি আর পিলা মানে শোমবংশী মান ভৌমকর রাজ রাজনীতি প্রবেশ কন্মদ সে সময় জন ক্ষমতাশাড়ী রাজা লেজর কন্যা কু সে রাজস্বাসন প্রয়াস করে এবং পরবর্তী পরি এই কারণ হি দায়ী রইলা ভৌমকর পতনপ এবং শেষরে যজাতি শাসন সময় ভৌবকর মানে শোমবংশী রাজবংশ সহ মিশি যাই ତାପରେ ଆସିଗଲେ ପିଲାମାନେ ତେର ନମ୍ବର ତ୍ରିଭୁବନ ମହାଦେବୀ ତୃତୀୟ ତ୍ରିଭୁବନ ମହାଦେବୀ ତୃତୀୟ ତାଙ୍କ ଶାସନ ସମୟଟି ହେଉଛି ପିଲାମାନେ ଆଠଶହ ଛୟାଳି ନଅଶହ ପାଞ୍ଚ ତାଙ୍କ ଶାସନ ସମୟରେ ଢେଙ୍କାନାଳ ପ୍ଲେଟ୍ ଘୋଷଣା କରାଯାଇଥିଲା ଚତୁର୍ଥରେ ଆସିଲା ଶାନ୍ତିକର ଦେବ ଥାର୍ଡ଼ ତୃତୀୟ ତାଙ୍କର ଅନ୍ୟ ନାମ ହେଉଛି ଶୁଭ କରଦେବ ପଞ୍ଚମ ଶାନ୍ତିକର ଦେବଙ୍କର ଅନ୍ୟ ନାମ ଶୁଭକର ଦେବ ପଞ୍ଚମ ଲାଷ୍ଟ ମେଲ ରୁଲର ସେ ଥିଲେ ଭୋଗବାନଙ୍କର ଶେଷ ପୁରୁଷ ରାଜା ତାଙ୍କ ରାଣୀ ଥିଲେ ଗୌରୀ ମହାଦେବୀ ନଅଶହ ପାଞ୍ଚ ଖ୍ରୀଷ୍ଟାବ୍ଦ ଠାରୁ ନଅଶହ ଦଶ କେବଳ ପାଞ୍ଚ ବର୍ଷ ଶାସନ କରିଛନ୍ତି ତାଙ୍କ ଶାସନ ସମୟରେ କୌଣସି ବିବରଣୀ ମିଳୁନାହିଁ ଶିଳାଲେଖକୀ ମନ୍ଦିର ତାପରେ ଆସିଗଲେ ପିଲାମାନେ ପନ୍ଦର ନମ୍ବର ପନ୍ଦର ନମ୍ବର ଆସୁଛନ୍ତି ପିଲାମାନେ ଦାଣ୍ଡି ମହାଦେବୀ ନାରୀ ସାହସିକା ମାନେ ଦେଖନ୍ତୁ ପିଲାମାନେ ଦାଜୀ ମହାଦେବ ମଧ୍ୟ ଓଡ଼ିଶାରେ ରହିକି ଶାସନ କରିଥିଲେ ଦାଣ୍ଡି ମହାଦେବୀଙ୍କର ଶାସନ ସମୟ ଥିଲା ନଅଶହ ତେଇଶ ଖ୍ରୀଷ୍ଟାବ୍ଦ ସେ ନଅଶହ ତେଇଶ ଖ୍ରୀଷ୍ଟାବ୍ଦରେ ସେ ଶାସନକୁ ଆସିଥିଲେ ଗଞ୍ଜାମ ଗ୍ରାଣ୍ଡସ୍ ତାଙ୍କ ସମୟରେ ସେ ଘୋଷଣା କରିଥିଲେ କୁମାରଙ୍କ ଗ୍ରାଣ୍ଡ ଶାନ୍ତିଗ୍ରାମ ଗ୍ରାଣ୍ଡ ଅଲୁ ଗ୍ରାଣ୍ଡ ଆମ୍ବଗା ଗ୍ରାଣ୍ଡ ଏଇସବୁ ଗ୍ରାଣ୍ଡ ଦାଣ୍ଡି ମହାଦେବୀଙ୍କ ସମୟରେ ହୋଇଥିଲା ପିଲାମାନେ ପ୍ରାୟତଃ ପଚାରେ ଗଞ୍ଜାମ ଗ୍ରାଣ୍ଡଟା କେଉଁ ଭୌମକର ଶାସକଙ୍କ ସମୟରେ ହେଇଥିଲା ତ ମନେ ରଖିଥିବେ ସେଇଟା ହେଉଛି ଦାଣ୍ଡି ମହାଦେବୀ ଷୋହଳ ନମ୍ବର ଆମେ ଆଲୋଚନା କରିବା ପିଲାମାନେ ବକୁଳ ମହାଦେବୀ ବକୁଳ ମହାଦେବୀ ହେଉଛନ୍ତି ରାଣୀ ଯିଏକି ସେ ଆସନ ଆରୋହ କରିଥିଲେ ସେ ହେଉଛନ୍ତି ଶୁଭକର ଦେବ ପଞ୍ଚମଙ୍କର ଦ୍ୱିତୀୟ ରାଣୀ ଏବଂ ତା ସହିତ ସେ ହେଉଛନ୍ତି ଷ୍ଟେପ୍ ମଦେରାଫ୍ ଦାଣ୍ଡି ମହାଦେବୀ ଯେଉଁ ଦାଣ୍ଡି ମହାଦେବୀଟି ସମସ୍ତାରେ ଥିଲେ ତାଙ୍କର ଅକାଳ ବିୟୋଗ ପରେ ବକୁଳ ମହାଦେବୀ ସିଂହାସନ ଆାରାୟଣ କରିଥିଲେ ସେ ଥିଲେ ଦାଣ୍ଡି ମହାଦେବୀଙ୍କର ସାବତମା ସେ ସିଂହାସନାରାୟଣ କରିଥିଲେ ନଅଶହ ଚାଳିଶ ଖ୍ରୀଷ୍ଟାବ୍ଦରେ ତାପରେ ଆସିଗଲା ପିଲାମାନେ ସତର ନମ୍ବର ସତର ନମ୍ବରରେ କ'ଣ କହିଲେ ଧର୍ମ ମହାଦେବୀ ଧର୍ମ ମହାଦେବୀ ହେଉଛନ୍ତି ଲାଷ୍ଟ ନନ୍ ରୁଲର ସେ ହେଉଛନ୍ତି ଭବଙ୍କର ମାଗଙ୍କର ଶେଷ ରାଣୀ ଏବଂ ସେ ହେଉଛନ୍ତି ଶାନ୍ତିକର ଦେବ ତୃତୀୟଙ୍କର ସ୍ତ୍ରୀ ବା ରାଣୀ ତାଙ୍କରି ଶାସନ ସମୟରେ ଧର୍ମ ମହାଦେବୀଙ୍କ ଶାସନ ସମୟରେ ପିଲାମାନେ ଏଠି ଶାସନ ସମୟଟା କୌଣସି ପୁସ୍ତକରେ ଦେଇନାହିଁ ଅନୁଗୁଳ ଏଣ୍ଡ ତାଲତାଲି ଚାର୍ଚ୍ଚ ଘୋଷଣା କରିଥିଲେ ସେ ଆମେ ଏତିକି ମନେ ରଖେ ଯେ ଗୁରୁତ୍ୱପୂର୍ଣ୍ଣ ଭୌମ ଶାସନ ଶେଷ ଶାସନ ସମୟର ଶେଷ ରୁଲର ହେଉଛନ୍ତି ଧର୍ମ ମହାଦେବୀ ଏବଂ ଭୌମ ଶାସନ ସମୟର ଶେଷ ଫିମେଲ ରୁଲର ହେଉଛନ୍ତି ଧର୍ମ ମହାଦେବୀ ସମୟ କୌଣସି ପୁସ୍ତକରେ ଏତେ ପ୍ରାଞ୍ଜଳ ଭାବରେ ନାହିଁ ତେଣୁ ମୁଁ ତାକୁ ବର୍ଣ୍ଣନା କରିନାହିଁ ସେମାନଙ୍କର ଆଡ଼ମିନିଷ୍ଟ୍ରେସନ ଏବଂ ଅଫିସର୍ସ ଏବଂ ଡିପାର୍ଟମେଣ୍ଟ ବିଷୟରେ ପଢ଼ିବା ଆମେ ପୂର୍ବରୁ ଆଲୋଚନା କରିଥିଲେ ଭୌମମାନଙ୍କର ରାଜା କେବେ ହେଇଥିଲେ ତାଙ୍କ ସମୟରେ କ'ଣ ମନ୍ଦିର ରହିଥିଲା ଏଇସବୁ ବିବରଣୀ ଭୌମକର ମାନଙ୍କର ଶାସନରେ ଥିଲା ପିଲାମାନେ ପ୍ରଭୁ ଶକ୍ତି ରାଜାଙ୍କର କ୍ଷମତାକୁ କୁହାଯାଉଥିଲା ପ୍ରଭୁ ଶକ୍ତି ରାଜାଙ୍କର କ୍ଷମତାକୁ କୁହାଯାଉଥିଲା ପ୍ରଭୁଶକ୍ତି ରୟଲ ପାୱାରକୁ କୁହାଯାଉଥିଲା ପିଲାମାନେ କାଉସିଲ ମନ୍ତ୍ରଶକ୍ତି বা শাসন আমার কাউন্সিল মিনিষ্টর যেমনি কুলে সে সময়ের মন্ত্রী শক্তি মানে নিযুক্তি হলে শাসন কার্যের সহায়ক করারা লট অফ ফিউডিয়াল চিপস এমন মহাসামন্ত কাহযুক্ত যে সামন্ত সবু সামন্ত মুখ্য মুখ্য সামন্ত কুযসামন্ত এবং মহারাজা ପ୍ରୋଭିନ୍ସ ଗୁଡ଼ିକ ପ୍ରୋଭିନ୍ସ ଗୁଡ଼ିକ ଉପରେ ଯେଉଁମାନେ ଶାସନ କରୁଥିଲେ ରାଜବଂଶ ଦାଏଦର ସେମାନେ ଯୁବରାଜମାନେ ସେମାନଙ୍କୁ ମହାରାଜା ବୋଲି କୁହାଯାଉଥିଲା ପ୍ରୋଭିନ୍ସର ଗଭର୍ଣ୍ଣର ଥିଲେ ଅମତ୍ୟ କିଙ୍ଗସ୍ ମ୍ୟାନ୍ ରାଜାଙ୍କର ଅତି ନିକଟତର ବ୍ୟକ୍ତି ସେମାନଙ୍କୁ ଅମତ୍ୟ କୁହାଯାଉଥିଲା ଏବଂ ଉପରିକ ଡିଷ୍ଟ୍ରିକ୍ଟ ଅଫିସର ଯେଉଁମାନେ ଡିଷ୍ଟ୍ରିକ୍ଟ ଗୁଡ଼ିକର ଶାସନ କାର୍ଯ୍ୟ ବୁଝୁଥିଲେ ତାଙ୍କୁ ଉପରିକ ବୋଲି କୁହାଯାଉଥିଲା ବିଷୟପତି ବିଷୟର ଶାସନ କାର୍ଯ୍ୟ ଯାହା ହାତରେ ଥିଲା ସବ୍ ଡିଭିଜନାଲ ଅଫିସର ତାକୁ କୁହାଯାଉଥିଲା ବିଷୟପତି କୁହାଯାଉଥିଲା ଗୋଟିଏ ବିଷୟକୁ ସେ ବୁଝୁଥିଲେ ଦଣ୍ଡବାଷିକ ପୋଲିସର କାମ ଏବେ ନଥିଲା ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିଦ୍ରୋହକୁ ଦମନ କରିବା ଏବଂ ରାଜାଙ୍କ ଦ୍ୱାରା ପ୍ରଚଳିତ ଆଇନ ଓ କାର୍ଯ୍ୟରେ ଲଗାଇବା ଏହି ଅଫିସର ଦଣ୍ଡବାଷିକମାନଙ୍କର କାର୍ଯ୍ୟ ଥିଲା କ୍ରିମିନାଲ୍ ଡିପାର୍ଟମେଣ୍ଟ ଇନ୍ଚାର୍ଜ ଅଫ୍ କ୍ରିମିନାଲ୍ ଡିପାର୍ଟମେଣ୍ଟ କ୍ରିମିନାଲ୍ ଡିପାର୍ଟମେଣ୍ଟର ଜଣେ ଦାୟିତ୍ୱରେ ରହୁଥିଲେ ତାକୁ କୁହାଯାଉଥିଲା ସ୍ଥାନାନ୍ତରିକ ସେ ବୁଝୁଥିଲେ ଏହି କ୍ରିମିନାଲ୍ ବିଭାଗକୁ କିଏ କ'ଣ ଦୋଷ କଲା ତାକୁ କିପରି ଦଣ୍ଡିତ କରାଯିବ କେଉଁ ଦୋଷ ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ରହିବ সে ডিসাইড করলে তা তাস্ত কমান্ডার ইন চিফ কমান্ডার ইন চিফ রা পিল সে মুখ্য তাকে কোহা ভিত ভিত এবং ফিউডিয়াল ফিউডিয়িফ সামন্ত মানুষ বা সামন্ত ফিউডিয়াল চিফ মানে সামন্ত লর্ড অফ ফুডিয়াল চিফ মানে মহাসমন্ত সামন্ত মান উপরে যে রে কাবলারি কমাণ্ডর সাভাজী যেন কাবিলারি কমাণ্ডর রোলে সেভাজি কোহাও লা কাবলারি কমাণ্ডর অর্থ হল পিল ঘোড়া মাই এবং চিফ হেডম্যান আমি যিনি এমনি কৌ গ্রাম মুখ্য তাকে ক্রহ বৃহদ ভোগী বৃহদ ভোগী সে হচ্ছে চিফ হ্যাডম্যান গ্রামর মুখ্য তা সহ লা চিফ রেকর্ড কিপের রেকর্ড কিপর মানে যে লেখা গ্রন্থগুলো সাইতি কি রাখবে রাজা খরচ বরণী আয় বরণী তাকে সব সাইতে কি রক্ষবে সেই রেকর্ড কিপর কু পদবীড় অত্যন্ত গুরুত্বপূর্ণ পিলা মানে কিন্তু আমার সিলাবসূর্ণ ভৌমকর বংশ এ ভিতর পচার দিই প্রশ্ন কেউ অর্ণর উঠিক আসব আমি অনুমান করে পানি অধ্যয়ন করা এম্পায়ার সম্রা সাম্রাজ্য বিষয় সাম্রাজ্য সে মণ্ডল বিভক্ত করে ইউনিটি কিন্তু শাসন সুবিধা হব তা ପ୍ରତ୍ୟେକ ମଣ୍ଡଳକୁ ବିଷୟରେ ବିଭକ୍ତ କରିଦେଇଥିଲେ ଯେଉଁଟାକାରେ ଶାସନ କାର୍ଯ୍ୟ ବିଷୟପତିମାନେ ବା ସବ୍ ଡିଭିଜନ ଅଫିସରମାନେ ବୁଝୁଥିଲେ ଏବଂ ପ୍ରତ୍ୟେକ ବିଷୟକୁ କେତେକ ଗ୍ରାମରେ ବିଭକ୍ତ କରାଯାଇଥିଲା ଯେଉଁଟାରେ କି ଚିଫ୍ ହେଡ଼ମ୍ୟାନ୍ ମାନେ ଗ୍ରାମରେ ବୁଝୁଥିଲେ ଶାସନ ବ୍ୟବସ୍ଥା କିପରି ଥିବ ଏହା ଥିଲା ପିଲାମାନେ ଟେବୁଲ ମାଧ୍ୟମରେ ଆପଣମାନଙ୍କୁ ସହଜ ମାଧ୍ୟମରେ ଗୋଟିଏ ପ୍ରଣାଳୀ ଭବକରମାନଙ୍କ ବିଷୟରେ ସୂଚନା ପ୍ରଦାନ କରିବାର ନିଜସ୍ୱ ପ୍ରସ୍ତୁତି ସହଜ ମାଧ୍ୟମରେ କେମିତି ମନେ ରଖିବା କମ୍ ସମୟ ଭିତରେ ସାରଣୀ ମାଧ୍ୟମରେ ଟେବଲ ମାଧ୍ୟମରେ କେମିତି ମନେ ରଖିବା ସେ ପ୍ରୟାସ ମୁଁ କରିଅଛି ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଆସିବ ଆମର ଭୋଗକରମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏମ୍ସି କ୍ୟୁ ବ୍ୟବସ୍ଥା ସେ ବି ଆସିଯିବ ପିଲାମାନେ ମୁଁ ଆଶା ରଖୁଛି ମୋର ଏହି ଆଲୋଚନା ଆପଣମାନଙ୍କୁ ମାନେ ମନେ ରଖିବା ପାଇଁ ସହଜ ସାଧ୍ୟ ହେବ ଏବଂ ପରୀକ୍ଷାରେ ଉପକୃତ ହେବା ପାଇଁ ମଧ୍ୟ ସହାୟକ ହେବ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ସେୟାର୍ କରନ୍ତୁ ବନ୍ଦେ ଉତ୍କଳ ଜନନୀ